ପିଲାମାନେ ଆଜି ଆମେ ଡବା ଆଉ ତାହାର ନେଟ୍ ବିଷୟରେ ଜାଣିବା। ଅପୁକୁ ଗୋଟିଏ ବାହାଘରରେ ମିଠା ପହଞ୍ଚାଇବାକୁ ବଡ଼ ଅର୍ଡ଼ରଟିଏ ମିଳିଛି। ମିଠା ପ୍ୟାକ୍ କରିବା କାମରେ ତାକୁ ସାହାଯ୍ୟ କରିବା ପାଇଁ ସେ ଚନ୍ଦ୍ରିମାକୁ ଘରକୁ ଡାକିଛି। ଅପୁକୁ ପ୍ରଥମେ ଲଡ଼ୁ ପ୍ୟାକ୍ କରିବାକୁ ଅଛି। ଲଡ଼ୁ ପ୍ୟାକିଂ ପାଇଁ ସେ ଚନ୍ଦ୍ରିମାକୁ ଆର ବଖରାରୁ ଖାଲି ଡବା ଆଣିବା ପାଇଁ କହିଲା। ଚନ୍ଦ୍ରିମା ସେହି ବଖରାକୁ ଯାଇ ଖାଲି ହାତରେ ଫେରିଆସିଲା। ସେ କହିଲା ଯେ ସେହି ବଖରାରେ କୌଣସି ଖାଲି ଡବା ସେ ଦେଖିବାକୁ ପାଇଲା ନାହିଁ। ଅପୁ ତା ସହ ସେହି ବଖରାକୁ ଗଲା। ଚନ୍ଦ୍ରିମାକୁ ସିଏ ଏଭଳି କାର୍ଡ଼ବୋର୍ଡ଼ର କିଛି କଟ୍ଆଉଟ୍ ଦେଖେଇ କହିଲା ଯେ ଏଗୁଡ଼ିକ ଲଡ଼ୁ ପ୍ୟାକ୍ କରିବା ପାଇଁ ଖାଲି ଡବା। ଚନ୍ଦ୍ରିମା ଭାବି ବସିଲା। ସେ ବୁଝିପାରୁନଥିଲା ଅପୁ ଏମିତି କାର୍ଡ଼ବୋର୍ଡ଼ର କଟ୍ଆଉଟ୍କୁ ଖାଲି ଡବା ବୋଲି କାହିଁକି କହିଲା। ପିଲାମାନେ, କ'ଣ ତୁମେ ମଧ୍ୟ ଚନ୍ଦ୍ରିମା ଭଳି ଭାବୁଛ ଅପୁ ଏମିତି କାହିଁକି କହିଲା ବୋଲି? ଆସ ଦେଖିବା ଅପୁ ଚନ୍ଦ୍ରିମାକୁ କ'ଣ ବୁଝାଉଥିଲା। ଅପୁ ଚନ୍ଦ୍ରିମାକୁ କାର୍ଡ଼ବୋର୍ଡ଼ର ଗୋଟିଏ କଟ୍ଆଉଟ୍ ଦେଖାଇଲା। କଟ୍ଆଉଟ୍ ଉପରେ ଥିବା ବିନ୍ଦୁ ଚିହ୍ନିତ ରେଖାରେ କଟ୍ଆଉଟ୍କୁ ମୋଡ଼ିବାକୁ କହିଲା। ଚନ୍ଦ୍ରିମା କଟ୍ଆଉଟ୍କୁ ଏଭଳି ମୋଡ଼ିବା ଆରମ୍ଭ କଲା। ଚନ୍ଦ୍ରିମାକୁ ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା। କଟ୍ଆଉଟ୍କୁ ବିନ୍ଦୁ ଚିହ୍ନିତ ରେଖାରେ ମୋଡ଼ିବାରୁ ଲଡ଼ୁ ରଖିବା ଡବା ବନିଗଲା। ପିଲାମାନେ, କ'ଣ ତୁମେ ମଧ୍ୟ ଚନ୍ଦ୍ରିମା ଭଳି ଆଶ୍ଚର୍ଯ୍ୟ ହୋଇଗଲ? ତୁମେ କ'ଣ ଡବାର ଏମିତି ରୂପ ଆଗରୁ କେବେ ଦେଖିଥିଲ? ଏହା ଏକ ଘନକ ବା କ୍ୟୁବଏଡ୍ ଅଟେ। ଘନକ ବା କ୍ୟୁବଏଡ୍‌ର ପ୍ରତିଟି ପୃଷ୍ଠ ବା ଫେସ୍ ଆୟତାକାର ବା ରେକ୍ଟାଙ୍ଗୁଲାର ହୁଏ। ତୁମେ କ'ଣ ଜାଣିଛ, କାର୍ଡ଼ବୋର୍ଡ଼ର ଏଭଳି ଦ୍ୱିତଳୀୟ ବା ଟୁ ଡାଇମେନ୍ସନାଲ କଟ୍ଆଉଟ୍ରୁ ଘନକ ବା କ୍ୟୁବଏଡ୍ ଭଳି ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ ଡବା ତିଆରି କରିହେବ, ଆଉ ସେହି ଆକୃତିକୁ ନେଟ୍ କୁହାଯାଏ। ଅପୁ ଚନ୍ଦ୍ରିମାକୁ ଘନକ ବା କ୍ୟୁବଏଡ୍ ଆଉ ତାର ନେଟ୍ ସମ୍ପର୍କରେ ବୁଝେଇଲା। ଚନ୍ଦ୍ରିମା ଆଉ ଅପୁ ସବୁ ଲଡ଼ୁ ପ୍ୟାକ୍ କରିଦେଲେ। ଏବେ ଅପୁ କାଜୁ ବର୍ଫି ପ୍ୟାକ୍ କରିବାକୁ ଚାହୁଁଛି। କାଜୁ ବର୍ଫି ପ୍ୟାକ୍ କରିବା ଡବାର କଟ୍ଆଉଟ୍ ଚନ୍ଦ୍ରିମା ଏବେ ଦେଖିଲା। ଏହି କଟ୍ଆଉଟ୍ ଲଡ଼ୁ ପ୍ୟାକେଟ୍ର କଟ୍ଆଉଟ୍ ଠାରୁ ଅଲଗା ଦିଶୁଥିଲା। ଚନ୍ଦ୍ରିମା ଭାବୁଥିଲା, କ'ଣ ଏଥିରୁ ଡବା ବନେଇ ହେବ? ପିଲାମାନେ, ଏସବୁ କଟ୍ଆଉଟ୍ର ଆକୃତି ଦେଖ ଆଉ କୁହ, ଏସବୁ ମଧ୍ୟ କ'ଣ ଗୋଟିଏ ଲେଖାଏଁ ଘନକ ବା କ୍ୟୁବଏଡ୍‌ର ନେଟ୍? ଅନ୍ୟ ଶବ୍ଦରେ କହିଲେ, ଏହି ଆକୃତିକୁ ବିନ୍ଦୁ ଚିହ୍ନିତ ରେଖାରେ ମୋଡ଼ିଦେଲେ ଘନକ ବା କ୍ୟୁବଏଡ୍‌ଟିଏ ଗଢ଼ିହେବ। ଭିଡ଼ିଓକୁ ଅଳ୍ପ ସମୟ ରୋକି ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କର। ଏକଦମ୍ ଠିକ୍। ଏସବୁ ଆକୃତିରୁ ମଧ୍ୟ ଘନକ ବା କ୍ୟୁବଏଡ୍ ଆକାରର ଡବା ବନେଇ ହେବ। ହଁ ପିଲାମାନେ, ଘନକ ବା କ୍ୟୁବଏଡ୍ ଭଳି ଯେକୌଣସି ତ୍ରିତଳୀୟ ବା ଥ୍ରୀ ଡାଇମେନ୍ସନାଲ ଆକାରର କେତେ ଦ୍ୱିତଳୀୟ ବା ଟୁ ଡାଇମେନ୍ସନାଲ ନେଟ୍ ତିଆରି କରିହେବ, ବା କୌଣସି ଡବାକୁ ଆମେ ମୋଡ଼ି ଅନେକ ରକମର ଆକୃତି ବନେଇ ପାରିବା। ଚନ୍ଦ୍ରିମା ଘନକ ଆକାରର ନେଟ୍ ବିଷୟରେ ଜାଣି ଖୁସି ହୋଇଗଲା। ଅପୁ ଆଉ ଚନ୍ଦ୍ରିମା ମିଶି ସବୁ ମିଠେଇ ପ୍ୟାକ୍ କରିଦେଲେ। ପିଲାମାନେ, ଏହି ପାଠରେ ଆମେ ଘନକ ବା କ୍ୟୁବଏଡ୍ ଆଉ ତାର ନେଟ୍ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଘନ ବା କ୍ୟୁବ୍ ଆଉ ତାର ନେଟ୍ ବିଷୟରେ ଜାଣିବା।